ନମସ୍କାର, ଓଡ଼ିଆ ଫୁଡ଼ିଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଅଥେଣ୍ଟିକ୍ ରେସିପି ଭେଣ୍ଡି ଆମ୍ବୁଲ ଝୋଳ, ଯେଉଁଟାକି ବହୁତ ହି ଚଟପଟା ଏବଂ ବନେଇବା ବହୁତ ସହଜ ଓ ବହୁତ କମ୍ ସମୟରେ ହେଇଯାଇଥାଏ। ତ ମସଲା ପ୍ରସ୍ତୁତି ପାଇଁ ମୁଁ ଏଠାରେ ବତୁରେଇକି ରଖିଛି 2 ଟେବଲ୍ ସ୍ପୁନ୍ ସୋରିଷ ଏବଂ ହାଫ୍ ଟି ସ୍ପୁନ୍ ଜିରା। ତାପରେ ଗୋଟେ ଛୋଟ ପିଆଜର ଫାଳେ ନେଇଛି ଏଠାରେ ମୁଁ କାଟିକି, ଏବଂ ଅଧା ନେଇଛି ଟମାଟୋ, 2-3 କୋଲା ରସୁଣ ଏବଂ 2ଟି କଞ୍ଚା ଲଙ୍କା। ଏସବୁକୁ ଆମେ ଗୋଟେ ମସଲା ପେଷ୍ଟ ବନେଇ ନେବା। ତ ଏଠାରେ ମସଲା ପେଷ୍ଟ ବନିଯାଇଛି। ନେକ୍ସଟ ପ୍ରୋସେସରେ ଆମେ ଗୋଟେ କରେଇ ଗରମ କରିବା, ସେଥିରେ 1 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲା ପରେ ମୁଁ ଏଠାରେ ଭେଣ୍ଡିକୁ କାଟିକି ରଖିଛି ଟିକେ ବଡ଼ ବଡ଼ ପିସ୍ କରିକି, ତାକୁ ଟିକେ ଆମେ ସାଲୋ ଫ୍ରାଏ କରିଦେବା। ଭେଣ୍ଡି ଟିକେ ଟିକେ ଅଧା ଅଧା ସିଝି ଆସିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ସାଲୋ ଫ୍ରାଏ କରିନେବା। ତ ଏଠାରେ ଦେଖନ୍ତୁ ଭେଣ୍ଡିଟା ଭାଜି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବା ଏବଂ ସେମ୍ କରେଇରେ ଆଉ ଗୋଟେ ଟେବଲ୍ ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଏଠାରେ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ଦେବା। ଫୁଟଣ ଟିକେ ଫୁଟିଗଲା ପରେ ଏଠାରେ ଆମେ ବଟା ହୋଇ ରଖାଯାଇଥିବା ମସଲାକୁ ଦେଇଦେବା। ତ ମସଲାକୁ ବେଶୀ କଷିବା ନାହିଁ, 2 ମିନିଟ୍ ପାଇଁ ବେଶୀ ଅତି ବେଶୀରେ କଷିବା, କାହିଁକିନା ସୋରିଷ ମସଲା ପିତା ହେଇଯିବ ଅଧିକ କଷିଲେ। ମୁଁ ଏଠାରେ ଗୋଟେ ଟି ସ୍ପୁନ୍ ହଳଦୀ ଦେଇଦେଇଛି। ତ 2 ମିନିଟ୍ କଷିବା ପରେ ଆମେ ଏଠାରେ ଦେଇଦେବା ଭଜା ହୋଇ ରଖାଯାଇଥିବା ଭେଣ୍ଡି, ଏବଂ ମୁଁ ଏଠାରେ 2ଟି ଆଳୁକୁ ସିଝେଇକି ରଖିଛି ତାକୁ ବି ଦେଇଦେବି। ତ ତାପରେ ଏଠାରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସିଝା ଆଳୁ ମୁଁ ଏଇଥିପାଇଁ ଦେଇଛି କି ଭେଣ୍ଡିଟା ବହୁତ ଜଲ୍ଦି ସିଝିଯାଏ। ଆପଣ ଯଦି କଞ୍ଚା ଆଳୁ ଦେବେ ଦେନ୍ ସେଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ସିଝା ଆଳୁଟା ଦେବାଟା ବେଟର୍। ତ ଟିକେ ତାକୁ ଭଲସେ ମିଶାଇବା ପରେ ମୁଁ ଏଠାରେ 2 ପିସ୍ ଆମ୍ବୁଲ ଦେଉଛି ଟିକେ ଚଟପଟା ଲାଗିବା ପାଇଁ। ତାପରେ ଏଥିରେ ଆମେ ଦେଇଦେବା ପାଣି, ଆବଶ୍ୟକ ହିସାବରେ ପାଣି ଦେଇଦେବା। ତ ଯେହେତୁ ଏଇଟା ଭେଣ୍ଡି ଆମ୍ବୁଲ ଝୋଳ ହେଉଛି, ତ ମୁଁ ଏଟା ଟିକେ ଅଧିକା ପାଣି ଦେଇଛି। ତ ଏକୁ ଆମେ 5 ମିନିଟ୍ ପାଇଁ ଭଲସେ ବଏଲ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ଆମେ ଚେକ୍ କରିବା ଏଇଟା ଭଲସେ ହେଇଛି କି ନାହିଁ। ତ ଭେଣ୍ଡିଟା ତ ବହୁତ ଜଲ୍ଦି ସିଝି ଯାଇଥାଏ, ତା ସହିତ ସିଝା ଆଳୁ ମଧ୍ୟ ପଡ଼ିଛି, ଭେଣ୍ଡି ସିଝି ଯାଇଛି। ତ ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ଏଥିରେ ଆମେ ଲାଷ୍ଟ ପ୍ରୋସେସ୍ରେ କିଛି କଟା ଧନିଆ ପତ୍ର ଏବଂ ଗୋଟେ କଞ୍ଚା ଲଙ୍କାକୁ ମଝିରେ ଚିରିକି ପକାଇଦେବା ଭଲ ବାସ୍ନା ହେବା ପାଇଁ। ଏବେ ଆମର ଭେଣ୍ଡି ଆମ୍ବୁଲ ଝୋଳ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଏକୁ ଗରମ ଗରମ ଭାତ ସହିତ ବହୁତ ଭଲ ଲାଗିଥାଏ। ତ ଆପଣ ଘରେ ଏକୁ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏବଂ ଆଜିର ରେସିପିଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଦୟାକରି ଭୁଲିବେ ନାହିଁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Take care. ଜୟ ଜଗନ୍ନାଥ।